ତାଳଗୁଡ଼ ମହାସଂଘ ପକ୍ଷରୁ ତାଳଗଛ ଚାରା ରୋପଣ କରାଯାଇଛି। ଘଟଣାରୁ ପ୍ରକାଶ ପାଇଛି ଯେ ତାଳଗଛ ବଜ୍ରପାତ ଜନିତ ଧନଜୀବନ କ୍ଷୟକ୍ଷତିରୁ ରକ୍ଷା କରିପାରିବ। ତାଳଗଛକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ତାଳଗଛ କାଟିବା ଉପରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ପ୍ରୟାସକୁ ଆଗେଇ ନେବା ପାଇଁ ତାଳଗୁଡ଼ ମହାସଂଘ ପକ୍ଷରୁ କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ବହୁଗ୍ରାମ ପଞ୍ଚାୟତରେ ତାଳଗୁଡ଼ ଶିଳ୍ପର ନିଜସ୍ୱ ଜମିରେ 5000ରୁ ଉର୍ଦ୍ଧ ତାଳଗଛ ଚାରା ରୋପଣ କରାଯାଇଥିଲା ଏବଂ ରାଜ୍ୟରେ ଥିବା ତାଳଗୁଡ଼ ଶିଳ୍ପର ନିଜସ୍ୱ ଜମିରେ 1 ଲକ୍ଷରୁ ଉର୍ଦ୍ଧ ତାଳଗଛ ଚାରା ରୋପଣ କରିବାର ଯୋଜନା ରଖିଛନ୍ତି ତାଳଗୁଡ଼ ମହାସଂଘ। ତାଳଗଛ ବଜ୍ରପାତରୁ ରକ୍ଷା କରିବା ସହିତ ତାଳପତ୍ରରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି ହେବା ସହିତ ତାଳରସରୁ ଗୁଡ଼ ଓ ମିଶ୍ରୀର ଉତ୍ପାଦନ ମଧ୍ୟ ବଢ଼ିପାରିବ, ଯାହାଦ୍ୱାରା ରୁଗ୍ଣ ହୋଇ ପଡ଼ିଥିବା ତାଳଗୁଡ଼ ଶିଳ୍ପ ପୁନର୍ଜୀବିତ ହୋଇପାରିବ। ଏହା ସହିତ ରାଜ୍ୟ ସରକାର ତାଳଗୁଡ଼ ମହାସଂଘକୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କଲେ ରାଜ୍ୟ ସରକାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ତାହା ଫଳପ୍ରଦ ହେବ ବୋଲି ତାଳଗୁଡ଼ ମହାସଂଘର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ପରେ ବହୁଗ୍ରାମ ତାଳଗୁଡ଼ ଶିଳ୍ପର ନିଜସ୍ୱ ଜମିରେ ତାଳ ଚାରା ରୋପଣ ହେଉଥିବାରୁ ସ୍ଥାନୀୟ ଜନସାଧାରଣ ଖୁସି ପ୍ରକଟ କରିଛନ୍ତି ଏବଂ ଘଡ଼ଘଡ଼ି ଚଢ଼ଚଢ଼ି ହେବା ଦ୍ୱାରା ଲୋକେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି ମରିଯାଉଛନ୍ତି, ତେଣୁ ତାଳ ଗଛ ହିଁ ରକ୍ଷା କରିବ ବର୍ତ୍ତମାନ ସମାଜକୁ। ତେଣୁ ସରକାରଙ୍କର ଯେଉଁ ଆଶା ଅଛି, ଯେଉଁ ସରକାର ଚାହୁଁଛନ୍ତି ଯେ ତାଳ ଗଛ ସାରା ରାଜ୍ୟରେ ଲଗାଇବା ପାଇଁ, ସରକାରଙ୍କର ଇଏ ହେଉଛି ଗୋଟେ ରାଜ୍ୟ ତାଳଗୁଡ଼ ମହାସଂଘ ହେଉଛି ଏକ ଅନୁଷ୍ଠାନ ସରକାରୀ ସଂସ୍ଥା, ତେଣୁ ସେଥିପାଇଁ ଆମେ ଆମ ତରଫରୁ ନିଜେ ପ୍ରୟାସ କରୁଛୁ ଯେ 100,000 ତାଳ ଗଛ ଲଗାଇବୁ ଏବଂ ଆମର ଯେଉଁ 50 ଏକର ଜାଗା ଅଛି ସମସ୍ତ ଜାଗାରେ ଆମେ ଲଗାଇବା ଜାରି ରଖିବୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆମେ ଯେଉଁ ଲଗାଉଛୁ ତେଣୁ ଆମକୁ ଆର୍ଥିକ ଅନୁଦାନ କିଛି ଦିଆଯାଉ। ଆଉ ଆମର ସଂଘ ମୁଖ୍ୟ କାମ ହେଲା ତାଳଜାତ ପତ୍ରରୁ ଆମର ସବୁ କ୍ରାଫ୍ଟ ପ୍ରଡ଼କ୍ଟ ତିଆରି ହେଉଛି। ଆଉ ଏଇ ଯେଉଁ ତାଳଗୁଡ଼ ଯେଉଁ ଗଛ ଗୁଡ଼ିକ ବର୍ତ୍ତମାନ ଯେହେତୁ ସରକାର ବହୁତ ଯୋଜନା କରୁଛନ୍ତି ତାଳ ଗଛ ଲଗାଇବା ପାଇଁ, ଯେହେତୁ ଏଇଟା ଗୋଟେ ସରକାରୀ ସଂସ୍ଥା ରେଜିଷ୍ଟର୍ଡ଼ ହେଉଛି ଆମର ଏଇ ପାମ୍ ଗୋଡ଼ ଫେଡେରେସନ୍ ଆକ୍ଟରେ ଅଛି, ଗୋଟେ ଆପେକ୍ସ ସୋସାଇଟି, ତେଣୁ ଆମର ଯେଉଁଠି ସବୁ ଜାଗା ଅଛି ଓଡ଼ିଶା ସାରା ଜାଗା ଅଛି, ଆମର ମାଲୁଦରେ ଅଛି, ଆମର ଏଠି ବହୁଗ୍ରାମରେ ଅଛି, ଆଉ ବହୁଗ୍ରାମରେ ଆମର ଏଇ ଯେଉଁ ଜାଗା ଅଛି ଏଇ ଜାଗାରେ ଆମର ଯୋଜନା ହେଇଛି ପାଖାପାଖି 5000ରୁ 10000 ତାଳ ଗଛ ଲଗାଯିବ। ଆଉ ଆଜି ପାଖାପାଖି 5000 ଗଛ ଲଗାଇ ଚାରା ରୋପଣ କରିବାର ଯୋଜନା ଅଛି। ସାଧାରଣ ଲୋକଙ୍କର ଯେଉଁ ଧନ ଜୀବନ ନଷ୍ଟ ହୋଇଯାଉଛି ବିଜୁଳି ଆଉ ଘଡ଼ଘଡ଼ିରେ, ଆଉ ଏଇ ତାଳ ଗଛ ଗୋଟେ କବଚ ଭଳିଆ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ତା ସହିତ ଏ ଅଞ୍ଚଳ ବିକାଶ ଗୋଟେ ହେବ। କେମିତି ନା ତାଳ ଗଛରୁ ଆପଣ ତାଳ ଯେଉଁ ରସ ସଂଗ୍ରହ କରି ମିଶ୍ରୀ ଏବଂ ଚିନି ଏବଂ ଗୁଡ଼ ସଂଗ୍ରହ କରିପାରିବେ, ତା ସହିତ ବରଡ଼ା ପତ୍ରରେ ବରଡ଼ା ଟୋପି ଛପା ଏ ଯେଉଁ ସରକାର ଚିନ୍ତା କରୁଛନ୍ତି ମିଶନ ଶକ୍ତି ଯେଉଁ ଅଛି ଏହାକୁ ମଧ୍ୟ ଟ୍ରେନିଂ ଦିଆ ହେଇପାରିବ, ଏ ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିବ। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, News95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।